ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଏକ ହୃଦୟସ୍ପର୍ଶୀ କାହାଣୀ ଶୁଣିବା। ବାହାରେ ପ୍ରବଳ ବର୍ଷା ହେଉଥାଏ, ଏପଟେ ବିଦ୍ୟାଳୟରେ କ୍ଲାସ୍ ଚାଲିଥାଏ। ଶିକ୍ଷକ ଏକ 100 ଟଙ୍କା ଧରି ପିଲାମାନଙ୍କୁ ପଚାରିଲେ, ଯଦି ମୁଁ ଏ 100 ଟଙ୍କା ତୁମକୁ ଦିଏ, ତୁମେମାନେ କେମିତି ଖର୍ଚ୍ଚ କରିବ? ସମସ୍ତେ ବିଭିନ୍ନ ପ୍ରକାରର ଉତ୍ତର ଦେଲେ, କିନ୍ତୁ ଗୋଟାଏ ପିଲା ସେଇ 100 ଟଙ୍କାରେ ତା ମା ପାଇଁ ଚଷମା କିଣିବ ବୋଲି କହିଲା। ଶିକ୍ଷକ ପଚାରିଲେ, ଚଷମା ତ ତୁମ ବାପା କିଣିପାରିବେ? କିନ୍ତୁ ପିଲାଟି କହିଲା କି ତାର ବାପା ନାହାନ୍ତି, ତା ମା ସିଲେଇ କାମ କରେ ଆଉ ତା ଆଖି ଖରାପ ଥିବାରୁ ସେ ବହୁତ କାମ କରିପାରେନି। ଯେତେବେଳେ କାହା ଘରୁ ସେ ବାସନ ମାଜି ସନ୍ଧ୍ୟାରେ ଫେରେ ତ ତାକୁ ରାସ୍ତା ବି ଠିକ୍ସେ ଦେଖାଯାଏନି। ଶିକ୍ଷକ ଏଥିରେ ବହୁତ ଦୁଃଖୀ ହେଲେ ଏବଂ କହିଲେ କି ଏଇ 100 ଟଙ୍କାଟି ଉପହାର ନୁହେଁ, ମୁଁ ତୁମକୁ ଉଧାର ଦେଉଛି, ତୁମେ ଚାକିରି କଲା ପରେ ମୋତେ ଫେରାଇ ଦେବ। ଠିକ୍ 20 ବର୍ଷ ପରେ ସେମିତି ଦିନେ ବର୍ଷା ହେଉଥାଏ, ହଠାତ୍ ଏକ କାର୍ ସ୍କୁଲ ପାଖରେ ପହଞ୍ଚିଲା। ସ୍କୁଲରେ ବି ସେମିତି ଥିଲା ଏବଂ ଶିକ୍ଷକ ସେଇଠି କ୍ଲାସ୍ କରୁଥିଲେ। ପିଲାଟି ଗୋଟେ ନମସ୍କାର ହେଇ 100 ଟଙ୍କା ହାତରେ ଧରିଦେଲା ଏବଂ ପରିଚୟରେ ନିଜକୁ ସେଇ 20 ବର୍ଷ ତଳର ପିଲା କହିଲା, ଯାହାକୁ 100 ଟଙ୍କା ଉଧାର ଦେଇ ଆଜି ତାକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇପାରିଛନ୍ତି ବୋଲି ଶିକ୍ଷକଙ୍କୁ କହିଲା। ନମସ୍କାର ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।